ଆପଣମାନଙ୍କ ଫାଇଦା ପାଇଁ ଏ ବିଷୟଟି ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି 22 ଜାନୁଆରୀ ମାନେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ତେବେ ବନ୍ଧୁଗଣ, ହଳଦିଆ ଚାଉଳ ଆପଣଙ୍କ ଘରକୁ ଗୋଟିଏ ଯଦି ଆସିଛି ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି, କାରଣ ଏହି ଅକ୍ଷତ ଅଯୋଧ୍ୟାରୁ ଆସିଅଛି। ଏହା ପ୍ରଭୁ ରାମଚନ୍ଦ୍ର ସ୍ୱରୂପ ଅଟେ, ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଅଟେ। ବନ୍ଧୁଗଣ, ଭାରତରେ ଅନେକ ବ୍ୟକ୍ତିଙ୍କୁ ଗୃହକୁ ହଳଦିଆ ଚାଉଳ ନିମନ୍ତ୍ରଣ ସ୍ୱରୂପ ପଠାଯାଇଛି। ମାତ୍ର ସେମାନଙ୍କ ମନରେ ଏହି ପ୍ରଶ୍ନ ଆସୁଛି ଯେ ଆମେ ହଳଦିଆ ଚାଉଳର କ'ଣ କରିବା ଉଚିତ। ତେବେ ଆପଣମାନେ ଭଲ ଭାବରେ ଜାଣିବା ଉଚିତ ଏ ହଳଦିଆ ଚାଉଳଟି କୌଣସି ସାଧାରଣ ଚାଉଳ ନୁହେଁ। ଏ ଚାଉଳ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ଏବଂ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇପାରେ। 22 ଜାନୁଆରୀ ଅର୍ଥାତ୍ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ଯେଉଁଦିନ ସୋମବାର ପଡ଼ୁଅଛି ଏବଂ ଏହି ସୋମବାରଟି ଭଗବାନ ଶିବଙ୍କ ଶଙ୍କରଙ୍କୁ ସମର୍ପିତ ଅଟେ। ଏବଂ ଯଦି ଏହି ଅକ୍ଷତ ଆପଣ ପ୍ରଭୁ ଶିବଙ୍କ ଶଙ୍କରଙ୍କୁ ଅର୍ପଣ କରନ୍ତି ତେବେ ଏହାର ମହତ୍ତ୍ୱ ଏତେ ଅଧିକ ବଢ଼ିଯାଏ, ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ବନ୍ଧୁଗଣ, ଆପଣମାନେ ଏ ଚାଉଳକୁ ନେଇ କୌଣସି ପ୍ରୟୋଗ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ନ ହୋଇଛି। ଯେ ପର୍ଯ୍ୟନ୍ତ ଆପଣ କୌଣସି ସୁରକ୍ଷିତ ସ୍ଥାନରେ ଏ ଚାଉଳକୁ ଗୋଟିଏ ପୁଡ଼ିଆ କରି ରଖିଦିଅନ୍ତୁ। ଆପଣମାନେ ଜାଣିଥିବେ ଏ ଦିନ ସମସ୍ତ ଲୋକ ଅଯୋଧ୍ୟାକୁ ଯିବା ପାଇଁ ସମ୍ଭବ ନୁହେଁ, କାରଣ ପ୍ରତ୍ୟେକ ଲୋକ ଏହି ଦିନ ଅଯୋଧ୍ୟାକୁ ଯାଆନ୍ତି। ତେବେ ସେଠାକାର ବ୍ୟବସ୍ଥା ବିଗିଡ଼ି ଯାଇପାରେ। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ମଧ୍ୟ ସେହିଦିନ ମଧ୍ୟ ସେଠାକୁ ଯିବା ପାଇଁ ମନା କରିଦେଇଛନ୍ତି। ତେଣୁ ଆପଣ ଯଦି ଏହି ଦିନ ଅଯୋଧ୍ୟାକୁ ଯାଇପାରୁନାହାନ୍ତି ତେବେ ଭଗବାନ ସ୍ୱୟଂ ଆପଣଙ୍କ ଗୃହକୁ ଅକ୍ଷତ ସ୍ୱରୂପ ଆସିଥାନ୍ତି। ତେଣୁ ଆପଣ ଏଦିନ ସେ ଅକ୍ଷତକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ୱରୂପ ମନେକରି ନିଜର ପୂଜା ଘରେ ରଖିକି ପୂଜା କରିବା ଉଚିତ। ଏହା ଆମମାନଙ୍କ ପାଇଁ ଦୀପାବଳି ସଦୃଶ ଅଟେ, କାରଣ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେତେବେଳେ ତାଙ୍କ ସ୍ୱାଗତ ପାଇଁ ସମସ୍ତ ଲୋକ ଦୀପ ଜାଳି ସେଦିନ ଦୀପାବଳି ମାନିଥିଲେ। ତେଣୁ ଆଜି ଆମେ ଏ ଦିନଟିକୁ ଦୀପାବଳି ଭାବରେ ପାଳନ କରିବା ଉଚିତ। ତେଣୁ ବନ୍ଧୁଗଣ, ଏ ଦିନ ଆପଣ ଯଦି ଆପଣଙ୍କ ଗୃହରେ 5ଟି ଦୀପର ଉପାୟ କରିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଶେଷ କୃପା ପ୍ରାପ୍ତି ହେବା ସହିତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣମାନଙ୍କୁ ଏ ପୋଷ୍ଟଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।